ଇଂଲଣ୍ଡକୁ ହରାଇ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ଇଂଲଣ୍ଡକୁ 68 ରନରେ ହରାଇଲା ଭାରତ। ସୂଚନାନୁସାରେ, ଏହି ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ 20 ଓଭରରେ 7 ୱିକେଟ ହରାଇ 171 ରନ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 39 ବଲ ଖେଳି 57 ରନ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 36 ବଲ ଖେଳି 47 ରନ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 13 ବଲ ଖେଳି 23 ରନ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 9 ବଲ ଖେଳି 17 ରନ କରିଥିଲେ। ତେବେ ଇଂଲଣ୍ଡ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 16.4 ଓଭରରେ 103 ରନ କରି ଅଲଆଉଟ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକ୍ 19 ବଲ ଖେଳି 25 ରନ କରିଥିବା ବେଳେ ଅଧିନାୟକ ଜସ୍ ବଟଲର 15 ବଲ ଖେଳି 23 ରନ କରିଥିଲେ ଏବଂ ଜୋଫ୍ରା ଆର୍ଚର 15 ବଲ ଖେଳି 21 ରନ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ତିନୋଟି ଲେଖାଏଁ ୱିକେଟ ନେଇଥିବା ବେଳେ ଜସପ୍ରୀତ ବୁମରା ଦୁଇଟି ୱିକେଟ ନେଇଥିଲେ। ତେବେ 29ରେ ବାର୍ବାଡୋସରେ ଦକ୍ଷିଣ ଆଫ୍ରିକା ସହିତ ଟାଇଟଲ ପାଇଁ ଲଢ଼େଇ କରିବ ଭାରତ।